ମାନବ ସୁତରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହେଲା ଶ୍ରୀଲଙ୍କା ଦଳ। ଦେଖିବାକୁ ଗଲେ ଶ୍ରୀଲଙ୍କା ଆଗରେ ପ୍ରଥମ ଟେଷ୍ଟ ଜିତିବାକୁ ପାଇଁ ଭାରତ 372 ରନ୍ର ବିଜୟୀ ଲକ୍ଷ୍ୟ ରଖିଥିଲା। ଏହି 372 ରନ୍ର ବିଜୟୀ ଲକ୍ଷ୍ୟ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଦଳ 206 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ତେଣୁ ଭାରତ ଏହି ପ୍ରଥମ ଟେଷ୍ଟକୁ ସର୍ବୋଚ୍ଚ ସ୍କୋର 165 ରନ୍ରେ ଜିତି ନେଇ ସାରିଛି ଏବଂ WRC ଫାଇନାଲ୍ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ସିରିଜ୍ ଜିତିଲେ ଉତ୍ତୀର୍ଣ୍ଣ ହେବ। ତେବେ ଦେଖିବାକୁ ଗଲେ ମାନବ ସୁତର ସେ 6ଟି ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା 2ଟି ୱିକେଟ୍ ପାଇଥିଲେ। ଦେଖିବାକୁ ଗଲେ ଶ୍ରୀଲଙ୍କା ପଟରୁ ଦ୍ୱିତୀୟ ଇନିଂସରେ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ, ତେଣୁ 206 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିଛି। 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆୟୋଜିତ ହୋଇଥିଲା। ଗତକାଲି ଖେଳ ସମାପ୍ତ ହୋଇଯାଇଛି। ପଞ୍ଚମ ଦିନରେ ରେଜଲ୍ଟ ସାମ୍ନାକୁ ଆସିଯାଇଛି। ଦେଖିବାକୁ ଗଲେ ସୁମାନ ଗିଲ ସେନା ଲଗାତାର ଭାବେ ଜିତିବାକୁ ଚେଷ୍ଟା କରିଥିଲେ ଏବଂ ଏହା ପ୍ରୟାସ ସମ୍ଭବ ହୋଇପାରିଛି। ଭାରତ 372 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପ୍ରଥମ ଟେଷ୍ଟ ଜିତିବା ପାଇଁ ଶ୍ରୀଲଙ୍କା ଆଗରେ। ତ ଶ୍ରୀଲଙ୍କା ଦେଖିବାକୁ ଗଲେ 206 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ତେଣୁ ଭାରତ 165 ରନ୍ରେ ଜିତି ନେଇଛି ଏବଂ ଏହି ବିଜୟ ଯୋଗୁଁ ରବୀନ୍ଦ୍ର ଜାଡ଼େଜା ଭଲ ପ୍ରଦର୍ଶନ କରିଥିଲେ। ମାନବ ସୁତର ଅତି ସୁନ୍ଦର ବୋଲିଂ କରିଥିଲେ। ଏହି ମ୍ୟାଚ୍ରେ ଦେବଦତ୍ତ ପାଡ଼ିକଲଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦିଆଯାଇଥିଲା ଏବଂ ଭାରତ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।